2024ରେ କ'ଣ ଇଣ୍ଡିଆ ମେଣ୍ଟ ସରକାର ଗଢ଼ୁଛି? ତେବେ ଏ କଥା କେତେ ସତ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। 2014 ଏବଂ 2019 ପରି ଏଥର ମୋଦି ହାୱା ନାହିଁ। ମୋଦିଙ୍କର ସେମିତି କିଛି ଫ୍ୟାକ୍ଟର ନାହିଁ। ଏଥର ରାଜନୀତି ପବନ ଓଲଟା ବହୁଛି। 2024 ସାଧାରଣ ନିର୍ବାଚନରେ ଦୁଇଟି ପର୍ଯ୍ୟାୟର ମତଦାନ ସରିଲାଣି ଏବଂ 168 ଆସନ ପାଇଁ ମତଦାନ ସରିଲାଣି। ତେବେ ବାକି ରହିଲା ଆଉ ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନ। ତେବେ ଏବେଠାରୁ ଅଙ୍କ କଷା ଆରମ୍ଭ କରିସାରିଲେଣି କଂଗ୍ରେସ ଏବଂ ବିଜେପି। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି ଆସନ ମଧ୍ୟରୁ ଇଣ୍ଡିଆ ମେଣ୍ଟ ଆସନରେ ଆଗରେ ରହୁଛି। ଏହା ବିଜେପିକୁ ଶକ୍ତ ଧକ୍କା ଦେଇଛି। ତେବେ ଏସବୁ କେମିତି ସମ୍ଭବ ହେଇଛି, ଆସନ୍ତୁ ଜାଣିବା। ଗତ 10 ବର୍ଷରେ ଦେଶରେ ଶାସନ କରିଛି ବିଜେପି ବା ଏନ୍ଡିଏ ସରକାର। ତେବେ 2014 ପରଠାରୁ ଦେଶର ପେଟ୍ରୋଲ ଠାରୁ ଆରମ୍ଭ କରି ଗ୍ୟାସ୍ ପର୍ଯ୍ୟନ୍ତ ରେଟ୍ ପ୍ରାୟ ବଢ଼ି ଚାଲିଛି। 2014ରେ ପେଟ୍ରୋଲ ଦର 74 ଟଙ୍କା ଥିବାବେଳେ ବର୍ତ୍ତମାନ 102ରେ ପହଞ୍ଚିଛି। ସେମିତି ଗ୍ୟାସ୍ ମଧ୍ୟ 150 ଥିଲାବେଳେ ବର୍ତ୍ତମାନ 846 ଟଙ୍କାରେ ମିଳୁଛି। ତେବେ ଖାଲି ଗ୍ୟାସ୍ ନୁହେଁ କି ପେଟ୍ରୋଲ ନୁହେଁ, ଦୈନନ୍ଦିନ ବ୍ୟବହାର ଜିନିଷ ମଧ୍ୟ ରେଟ୍ ବଢ଼ିଛି। ତେଣୁ ଏସବୁକୁ ଦେଖିଲେ ଏନ୍ଡିଏ ସରକାର ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଅକ୍ଷମ ହୋଇଛନ୍ତି। ସବୁଠାରୁ ଚର୍ଚ୍ଚାର ବିଷୟ ହେଲା ଇଲେକ୍ଟ୍ରାଲ୍ ବଣ୍ଡ, ଯାହା ଏନ୍ଡିଏ ସରକାରଙ୍କ ନୀତିକୁ ସନ୍ଦେହ ସୃଷ୍ଟି କରୁଛି। ତେବେ ଏସବୁ ଭିତରେ କଂଗ୍ରେସର ମ୍ୟାନିଫେଷ୍ଟୋ ଲୋକଙ୍କୁ ପସନ୍ଦ ଆସୁଛି। କଂଗ୍ରେସର ମ୍ୟାନିଫେଷ୍ଟୋରେ କ'ଣ ରହିଛି, ଆସନ୍ତୁ ଜାଣିବା। କେନ୍ଦ୍ରରେ କଂଗ୍ରେସ ସରକାର ଆସିଲେ ଗରିବ ପରିବାର ଜଣେ ମହିଳାଙ୍କ ଆକାଉଣ୍ଟକୁ ଯିବ 1 ଲକ୍ଷ ଟଙ୍କା। पहले नौकरी पक्की ଯୋଜନା, नौकरी पक्का ଯୋଜନା ଆଣିବ କଂଗ୍ରେସ। ବେରୋଜଗାରୀ ଶିକ୍ଷିତ ଯୁବକଙ୍କୁ ମିଳିବ ଚାକିରି ଗ୍ୟାରେଣ୍ଟି। ସରକାରୀ, ପିଏସୟୁ, ପ୍ରାଇଭେଟ ସଂସ୍ଥାରେ ଏକ ବର୍ଷ ପର୍ଯ୍ୟନ୍ତ ଚାକିରି ମିଳିବ। ଚାଷୀଙ୍କ ଋଣ ଛାଡ଼ ହେବ। ଏସବୁ ମ୍ୟାନିଫେଷ୍ଟୋରେ ରହିଛି କଂଗ୍ରେସ ନୀତି।